ଭାରତୀୟ ଜନତା ପାର୍ଟିରେ ପ୍ରଥମ ଥର ପାଇଁ ମୁଁ ଯୋଗ ଦେଇଥିଲି। ମୁଁ କୌଣସି ବିଜୁ ଜନତା ଦଳରେ ନଥିଲି, ଯେହେତୁ ଗୋଟେ ଦଳରେ ଥାଇକି ଦୁଇ ଜଣ ଲଢ଼ି ପାରିବେନି, ତେଣୁ ଆମେ ସ୍ୱାଧୀନ ଭାବରେ ଲଢ଼ି ଓଡ଼ିଶାରେ କେମିତି ବିଜୁ ଜନତା ଦଳ ଯାହା ଯାହା କଳାକାରନାମା କରିଯାଇଛି, ଯାହା ଯାହା ଚିଠା ଅଛି, ସେ ଚିଠା ସବୁ ପର୍ଦ୍ଦାଫାସ ହେବ। ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କ ମିଡ଼ିଆ ଦ୍ୱାରା ମୁଁ ଆଗରୁ ବି କହିଥିଲି, ଆମେ ଧର୍ମଶାଳାରେ 54 ପଞ୍ଚାୟତର ନିଷ୍ପେଷିତ ଦଳିତ ଅବହେଳିତଙ୍କ ପାଇଁ ଲଢ଼ୁଥିଲୁ। କୌଣସି ଆମେ ବିଧାୟକର ଲଢ଼ୁଟେ ଖାଇନଥିଲୁ, ଆମେ ଜଣେ ସେବକ ହିସାବରେ ଲଢ଼ୁଥିଲୁ, ଆଜି ବି ଜଣେ ସେବକ। ଏବଂ ଭାରତୀୟ ଜନତା ପାର୍ଟିରେ ପ୍ରଥମ ଥର ପାଇଁ ମୁଁ ଯୋଗ ଦେଇଥିଲି, ମୁଁ କୌଣସି ବିଜୁ ଜନତା ଦଳରେ ନଥିଲି, ବିଜୁ ଜନତା ଦଳରେ ଥିବା ବିଧାୟକଙ୍କ ସହିତ ଥିଲେ ହେଲେ ଦଳରେ ମୁଁ ମିଶି ନଥିଲି। ମୁଁ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି, ଏବଂ ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେବା ପରେ ଭାରତୀୟ ଜନତା ପାର୍ଟିର ଟିକେଟ୍ଟି ଯେହେତୁ ତାଙ୍କର ଆଗରୁ ଥିବା ସେଠି ସ୍ମୃତିରେଖା ପହଞ୍ଚି ଦେବା ପାଇଁ ତାଙ୍କର ନିର୍ଦ୍ଧାରିତ ହୋଇଥିଲା, ତେଣୁ ମୁଁ ଚେଷ୍ଟା କରିଥିଲି, ମୁଁ ନୁହେଁ ଆମ ଧର୍ମଶାଳାର ସମସ୍ତ ଜନସାଧାରଣ ଚେଷ୍ଟା କରିଥିଲି। ତେଣୁ ଧର୍ମଶାଳାରେ ଜଣେ ପରିବର୍ତ୍ତନ ଚାହୁଁଥିଲେ, ବିକଳ୍ପ ଭାବରେ ସେମାନେ ମୋତେ ତାଙ୍କ ସାରଥି ଭାବରେ ନେଇଯାଇଥିଲେ। ତେଣୁ ଚାହୁଁଥିଲି ଯେକୌଣସି ନ ମିଳିଲା ପରେ ବି ଆମେ ସେଇ ବି ଆପଣଙ୍କ ମିଡ଼ିଆରେ ମୁଁ ସେଇ ଜିନିଷ କହିଥିଲି କି ଆମେ ଯେହେତୁ ଗୋଟେ ଦଳରେ ଥାଇକି ଦୁଇ ଜଣ ଲଢ଼ି ପାରିବେନି, ତେଣୁ ଆମେ ସ୍ୱାଧୀନ ଭାବରେ ଲଢ଼ିବୁ। ସ୍ୱାଧୀନ ଭାବରେ ଲଢ଼ିଲା ପରେ 4 ଦିନ ଆମେ ନିଶ୍ଚୟ ବିଜୟ କରିବୁ, ଏବଂ ବିଜୟ କରିକି ପୁଣି ସେ ଭାରତୀୟ ଜନତା ପାର୍ଟିରେ ଆସି ଯୋଗଦାନ ଦେବୁ। ଏବଂ ଆମେ ଯାହା କହିଥିଲୁ ବିଜୟ କଲୁ, ଏବଂ 4 ଦିନ କାଲି ଆସି କେନ୍ଦ୍ରମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହୋଇ ତାଙ୍କ ସହିତ ଯୋଗ ଦେଲୁ। ଏବଂ କେନ୍ଦ୍ରମନ୍ତ୍ରୀ ମୋତେ କାଲି କହିଲେ, ମନ୍ତ୍ରୀ ମହୋଦୟ କାଲି ମୋତେ କହିଲେ, ମିଶିକି କାମ କରାହେବ, ଭାରତୀୟ ଜନତା ପାର୍ଟିର ସଦସ୍ୟ ହିସାବରେ ମୁଁ କାମ କରିବି, ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କେମିତି ବିଜୁ ଜନତା ଦଳ ଯାହା ଯାହା କଳାକାରନାମା କରିଯାଇଛି, ଯାହା ଯାହା ଚିଠା ଅଛି, ସେ ଚିଠା ସବୁ ପର୍ଦ୍ଦାଫାସ ହେବ, ଏବଂ ଚୋରି ହୋଇଥିବା ସମସ୍ତ ରେଭିନ୍ୟୁ କେମିତି ଉଦ୍ଧାର ପାଇବ, ତେଣୁ ସେଇ କାର୍ଯ୍ୟ ଉପରେ ଆମେ ବିଜେପିର ଯିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ, ଯିଏ ଦଳର ନେତା ହେବେ, ବିଧାୟକ ଦଳ ନେତା, ଆପଣଙ୍କ ସମର୍ଥନ ତାଙ୍କ ପ୍ରତି ରହିବ? ନିଶ୍ଚୟ ଆମର ସମର୍ଥନ ଆଗରୁ ବି ଥିଲା, ଏବେ ବି ଅଛି, ଆଗକୁ ବି ରହିବ। ଆମେ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ, ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିଥିଲି, ମୁଁ କେବଳ ଇଲେକ୍ସନ୍ ପରିପ୍ରେକ୍ଷୀରେ ଲଢ଼ିବା ପାଇଁ ବିରତି ନେଇଥିଲି, ମୁଁ କୌଣସି ଦଳ ଛାଡ଼ି ନଥିଲି। ଦଳ ମୋତେ ବି ସସ୍ପେଣ୍ଡ କରାଇଥିଲା, କାରଣ ଦଳର ପ୍ରୋଟୋକଲ୍ ରହିଛି, ଦଳ ଯେତେବେଳେ ଗୋଟେ ପାର୍ଟିକୁ ଦେଇଛି, ଜଣକୁ ଦେଇଛି, ଯେତେବେଳେ କ୍ୟାଣ୍ଡିଡେଟ୍ ଦେଇଛି, ଆଉ ଜଣେ କ୍ୟାଣ୍ଡିଡେଟ୍କୁ ସସ୍ପେଣ୍ଡ ନ କରିଲେ ଦଳର ପ୍ରୋଟୋକଲ୍, ସେଇଟା ଅସୁବିଧା ହେବ। ତେଣୁ ସବୁ ଜିନିଷ ଠିକ୍ଠାକ୍ ଥିଲେ, ଏବେ ଆମେ ଦଳ ସହିତ ଥିଲୁ, ଅଛୁ, ଦଳ ସହିତ ରହିବୁ ଏବଂ ଲଢ଼ିବୁ। ଭାରତୀୟ ଜନତା ପାର୍ଟି 5 ନୁହେଁ, ଆଗାମୀ ଦିନ ପାଇଁ 30-40 ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗୋଟେ ସୁଶାସନ କରିବ, ସେଇଟା ଆମର ସମସ୍ତଙ୍କର ଲକ୍ଷ୍ୟ, ମନ୍ତ୍ରୀ ମହୋଦୟଙ୍କର ସେ ଲକ୍ଷ୍ୟ। ଏଇ ଜାଗାରେ ଟିକେଟ୍ ପାଇଁ ଯିନି ଲବି କରୁଥିଲେ, ଲଢ଼େଇ କରୁଥିଲେ, ଜୋରଦାର କରୁଥିଲେ, ପରବର୍ତ୍ତୀ ସମୟରେ ଭାରତୀୟ ଟିକେଟ୍ରେ ସ୍ୱାଧୀନ ପ୍ରାର୍ଥୀ ଆସିଛନ୍ତି ଏଇ ଜାଗାକୁ? ଆଜ୍ଞା, ଘରେ ଆଜ୍ଞା ବାପା ମାଆଙ୍କ ପାଖରେ ତ ପୁଅ ଅଳି କରେ, ତେଣୁ ଘର ବାପାଙ୍କ ପାଖରେ ଅଳି ହେଉଥିଲା, ହେଲା ଅଳି, ଯାହା ହେଲା ଆମେ ସେସବୁ ଲଢ଼ିଲୁ, ପୁଣି ବାପାଙ୍କ ପାଖକୁ ଆସିଲୁ, ପୁଣି କାମ ହେଲା, ଏଇଠି ଆମ ମନ୍ଦିର ଏବେ ଖୁସି ତ? ନିଶ୍ଚୟ। ମୋର ଆଜ୍ଞା କାହା ସହିତ ବ୍ୟକ୍ତିଗତ ବିବାଦ ନାହିଁ, ଯାହାର ଯିଏ ପାରେ ନା, ଯିଏ ହାରିଯାଏ, ଯାହାର ଲୋକ ସମ୍ପର୍କ ନଥାଏ, ସିଏ ସବୁବେଳେ ବ୍ୟକ୍ତିଗତ ବିବାଦରେ ପଶନ୍ତି। ଆମେ ଆଜ୍ଞା ମାଟିର ମଣିଷ, ମାଟିରେ ଅଛୁ, ମାଟି ସହିତ କାମ କରୁଛୁ, ତେଣୁ ଆମର ଆଜ୍ଞା କାହା ସହିତ ବିବାଦ ନାହିଁ। ଠିକ୍ ଅଛି, ଥ୍ୟାଙ୍କ ୟୁ।